ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ଅଗସ୍ତି ଫ୍ୟାମିଲିଙ୍କର ଏକ ପ୍ରୋଗ୍ରାମ୍ ଚାଲିଥିଲା ବେଳେ, ପାର୍ଟିଟିଏ ଚାଲିଥିଲା ବେଳେ, ସେଇ ପାର୍ଟିରେ ସମସ୍ତେ ଖୁସି ଆଉ ମଜା କରି ନାଚୁଥିବେ। ସେତିକି ବେଳେ ରୁହିଙ୍କର ଷଡ଼ଯନ୍ତ୍ରର ଶିକାର ହୋଇଥିବେ ରାମ ଏବଂ ପାଗଳ ଡାକ୍ତରଖାନାରୁ କିଛି ଷ୍ଟାଫ୍ ଆସି ପହଞ୍ଚିବେ ଏବଂ ସେମାନେ ରାମକୁ ଧରି ନେଇଯିବା ପାଇଁ ଚାହିଁବେ ଯେ ଇଏ କହିବେ କି ପାଗଳର ଏ ଘରେ ସ୍ଥାନ ନାହିଁ କହିକି ତାଙ୍କୁ ଧରିବାକୁ ଯାଉଥିଲା ବେଳେ ଯଶୋଦା ଦେବୀ ପାଟି କରି ଉଠିବେ, କହିବେ ଆପଣମାନେ ଏମିତି ଆମ ଘରର ପୁଅକୁ ଆମ ଘରୁ ଆସିକି ନେଇଯାଇପାରିବେନି, ରହିଯାଆନ୍ତୁ। ତ ସେମାନେ ମାନିବେ ନାହିଁ ଏବଂ ସେ ରାମକୁ ଧରିକି ନେବା ପାଇଁ ଚେଷ୍ଟା କରିଥିଲା ବେଳେ ଚିକି ବନ୍ଧୁକ ଧରିକି ଆସିବେ, କହିବେ କେହି ବି ମୋ ରାମଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରନି, ନାହିଁ ତ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ତାପରେ ରୁହି କହୁଥିବେ, ଜେଜେମା ଦେଖ ନା କେତେବେଳେ ଇଏ ବନ୍ଧୁକ ତ ଆଉ କେତେବେଳେ ତ୍ରିଶୂଳ ଉଠଉଛି। ତ ଜେଜେମା କହିବେ ଯାହା ଠିକ୍ ସେଇଆ ହିଁ ଚିକି କରୁଛି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜେଜେମାଙ୍କ ମନ ଚିକି ପାଇଁ ପରିବର୍ତ୍ତନ ହେଇଯିବ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଏସ୍ ବୋଲି ଲେଖନ୍ତୁ। ଆଉ ଆପଣଙ୍କର ପ୍ରିୟ ଧାରାବାହିକଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।